ବିକଳରେ ତାଟିଆ କାମୁଡ଼ିବା ଆରମ୍ଭ କଲେଣି ବିଜୁ ଜନତା ଦଳର ନେତାମାନେ। ଏଠି ତାଙ୍କ ମା ଆସିଛନ୍ତି, ମା ପୋଲିସ ଅଫିସର ମାନଙ୍କ ପାଖରେ କାକୁତି ମିନତି ହେଉଛନ୍ତି ଯେ ମୋ ପୁଅକୁ ନ୍ୟାୟ ଦିଅ। ତଥାପି ଏପର୍ଯ୍ୟନ୍ତ ଦୀର୍ଘ ତିନି ଘଣ୍ଟା ହେଲାଣି ପୋଲିସ ଯିଏ ଆସାମୀ ଯିଏ ମାରିଛି ଯାହା ନାଁ ଏଫଆଇଆର ଅଛି ଯାହା ବିଷୟରେ ଗତକାଲି ଠାରୁ କମ୍ପ୍ଲେନ ହେଲାଣି ଯିଏ ପନ୍ଦର ଦିନ କାଳ ଏ ଅଞ୍ଚଳର ଅରାଜକତା କରୁଛନ୍ତି ସେମାନଙ୍କର ନାଁ ଲେଖିକି ଦେଲା ପରେ ମଧ୍ୟ ପୋଲିସ କାହାକୁ ଆରେଷ୍ଟ କରିଲା ନାହିଁ। ଯେଉଁ କାରଣରୁ ଆଜି ଅଘଟଣ ଘଟିଲା ସେଇ ବ୍ୟକ୍ତି ତାର ଜୀବନ ସହିତ ଲଢ଼େଇ କରୁଛି।